ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ହ୍ୟାପି ସଣ୍ଡେ ସମସ୍ତଙ୍କୁ। ତ ସଣ୍ଡେ ମତଲବ ଫୁଲ୍ ଅଫ୍ ଏନ୍ଜୟ ଆଣ୍ଡ ମସ୍ତି। ଆପଣମାନେ ନିଶ୍ଚିନ୍ତ ସଣ୍ଡେ ଏନ୍ଜୟ କରିଥିବେ। ତ ମୁଁ ଭାବୁଛି ଆଜି ମୋ ଦିନଟି ବି ବହୁତ ଭଲରେ ଯିବ, କାହିଁକିନା ମୋର ଆଜି ଫେଭରାଇଟ୍ ଜିନିଷ ଆଣିବା ପାଇଁ ଯାଇଛନ୍ତି। ତ ଦେଖିବା ଚାଲନ୍ତୁ ଆଗକୁ କ'ଣ ହେଉଛି ଦିନ ସାରା। ସକାଳୁ ସକାଳୁ ଆସିଗଲା ବରା, ଇଡ଼ଲି ଆଉ ଆଳୁଚପ୍। ତ ମୁଁ ଖାଉଛି। ସଣ୍ଡେରେ କିଏ ବନଉଛି ନାସ୍ତା? ବାହାରୁ ଆଣି ଖାଇବାର ମଜା ହିଁ ଅଲଗା। My all time favourite mutton। ତାକୁ ମୁଁ ଭଲ ଭାବରେ ଧୋଇ ଦେଇକି ହଳଦୀ ଲୁଣ ଗୋଳେଇକି ଏବେ ରଖିଦେବି। ମସଲା ଏପଟେ ରେଡ଼ି କଲା ଭିତରେ ସେ ମ୍ୟାରିନେଟ୍ ହେଇକି ରହିଯାଇଥିବ। ଦେଖିପାରୁଥିବେ, ମୁଁ ପୁରା ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ ତାକୁ ରଖିଦେବି। ଏପଟେ ମାଛକୁ ମଧ୍ୟ ମୁଁ ହଳଦୀ ଆଉ ଲୁଣ ଗୋଳେଇକି ରଖିଦେଉଛି। ତ ଏପଟେ ହଳଦୀ ଲୁଣ ଗୋଳା ହେଇକି ମଟନ୍ ଆଉ ମାଛ ଦୁଇଟା ଯାକ ରେଡ଼ି ହେଇକି ରହିଯାଇଛି। ଭଜା ମାଛ ଅଲମୋଷ୍ଟ ହେଇସାରିଲାଣି, ଆଉ କିଛିଟା ହେଉଛି। ହେଇସାରିଲା ପରେ ଆମେ ପଖାଳ ଖାଇବା। ତ ଏପଟେ ମୁଁ ପଖାଳ ବି ବାଢ଼ିକି ରଖିଦେଇଛି। ପଖାଳରେ ମୁଁ ଲେମ୍ବୁ ପକାଇ ଦେଇଛି ଆଉ ପିଆଜ, କଞ୍ଚା ଲଙ୍କା। ଭଜା ମାଛ ରେଡ଼ି। ଖାଇସାରିଲା ପରେ ଲାଗି ପଡ଼ିଲି ଆଳୁ କାଟିକି ଭାଜିବାରେ। ତ ଆଳୁକୁ ଏବେ ମୁଁ ଭାଜିକି ବାହାର କରିଦେଇଛି। ଦେଖନ୍ତୁ, ସିଏ ଆଜି ରୋଷେଇ କରୁଛନ୍ତି। ତ ତେଲରେ ପକାଇଦେଲେ, ଗରମ ହେଇଗଲା, ତେଜପତ୍ର, ଡାଲଚିନି ଆଉ ଗୁଜୁରାତି। ତ ପଡ଼ି ସାରିଲା ପରେ ମୁଁ କାଟିକି ପିଆଜ ରଖିଥିଲି, ତ ତାକୁ ସେ ପକାଇଦେଲେ। ତ ପିଆଜଟାକୁ ଏବେ ଭଲ ଭାବରେ ଭାଜିକି ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବେ। ସଣ୍ଡେ ଦିନ ଏମିତି ଟିକେ ଖଟେଇବା କଥା, କାହିଁକିନା ସବୁଦିନ ଆମେ ରୋଷେଇ କରୁଛୁ, ଦିନ ଅଧେ ସିଏ ବି ତ ରୋଷେଇ କରିକି ଆମକୁ ଖୁଆଇବା କଥା ନା। ତ ଦେଖନ୍ତୁ, ଏପଟେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ପିଆଜ। ତ ସେ ସେଥିରେ ମସଲା ପକାଇଦେଲେ। ଅଦା, ରସୁଣ, ଜିରା ଆଉ ଶୁଖିଲା ଲଙ୍କାର ମୁଁ ପେଷ୍ଟ କରିକି ରଖିଥିଲି, ତ ତାକୁ ପକାଇଲି। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟମାଟର ପକାଇକି ଆମେ ସେଟାକୁ କଷିବା। ତ 15ରୁ 20 ମିନିଟ୍ ତାକୁ କଷିବା। ଦେଖନ୍ତୁ, କଲର୍ କେତେ ଭଲ, ତେଲ ପୁରା ଉପରକୁ ଆସିଗଲାଣି। ତ ଆଉ ଟିକେ କଷା ହେବ, କାହିଁକିନା ଟମାଟର ଗୁଡ଼ା ଭଲ ଭାବରେ ମିଶିନି। ତ ତାକୁ ନିହାତି 20 ମିନିଟ୍ ଏବେ କଷିବି। ମସଲା ପୁରା ରେଡ଼ି ହେଇଯାଇଛି। ତ ମୁଁ ଏବେ ମଟନ୍ ପକାଇଦେଲି। ତ ଏବେ ସେ କଷୁଛନ୍ତି। ତ ପାଣି ଦେଇକି ଏବେ ତ ପାଣି ଟିକେ ବାହାରିବ। ପାଣି ମରି ସାରିଲା ପରେ ଆମେ ତାକୁ ନିଜେ ହିଁ ପାଣି ଦେଇ ଦେଇ କଷିବା, ଯେମିତିକି ଅଧା ସିଝା ହେଇପାରିବ। ତ ଏବେ ମଟନ୍ ଦେଖନ୍ତୁ, କଷା ପୁରା ହେଇସାରିଛି। ତ ଆଳୁ ପକାଇଦେବା। ଅଧିକାଂଶ ଲୋକ ମଟନ୍ରେ ଆଳୁ ବି ପକାନ୍ତିନି, କିନ୍ତୁ ଆମମାନଙ୍କର ତ ଆଳୁ ପଡ଼େ। ମଟନ୍ରେ ଆଳୁ ଆଉ ଝୋଳ ବେଷ୍ଟ ପାର୍ଟ। ଏବେ ଆମେ ପ୍ରେସର୍ ଦେଇଦେବା। ତ 2ରୁ 3 ସିଟି ହେଇଗଲେ ପରେ କମ୍ପ୍ଲିଟ୍। ଲାଷ୍ଟକୁ ମୁଁ ଧଣିଆ ପତ୍ର, ଗରମ ମସଲା, ମିଟ୍ ମସଲା ପକାଇକି କିଛି ସମୟ ଘୋଡ଼େଇକି ରଖିଦେବି। ଫାଇନାଲି ଟେଷ୍ଟ କରିବା ଟାଇମ୍। ତ କଲର୍ ତ ବହୁତ ସୁନ୍ଦର ଦେଖାହେଉଛି ଆଉ ଟେଷ୍ଟ ବି ଲାଗୁଛି ବହୁତ ହି ଭଲ ହେଇଥିବ, କାହିଁକିନା ପୁଅ ପିଲାମାନେ ଭଲ ରୋଷେଇ କରନ୍ତି। ନନଭେଜ୍ ଖାଇସାରିଲା ପରେ ବଡି ବହୁତ ହେଭି ଆଉ ହଜମ ବି ବହୁତ ଲେଟ୍ରେ ହୁଏ। ତ ଥରେ ଟ୍ରାଏ କରନ୍ତୁ ଏଇ ଡ୍ରିଙ୍କ, ବହୁତ ଏଫେକ୍ଟେଡ଼ ତା ପାଇଁ। ଦେଖନ୍ତୁ, ସେ ବନାଉଛନ୍ତି ଗୋଟେ କୋଲ୍ଡ ଡ୍ରିଙ୍କସ୍, ଲେମ୍ବୁ ଆଉ ଜଲଜିରା। ତାକୁ ମିକ୍ସଅପ୍ କରିକି ପିଅନ୍ତୁ, ଦେଖିବେ ରେଜଲ୍ଟ ବହୁତ ଭଲ ଆସିବ। ଇଭିନିଂରେ ଆମେ ଚାଲିଲୁ ମାର୍କେଟ। ସେ ଯିଏ ଯାହା କହୁଛି କହୁ, କିନ୍ତୁ ଝିଅମାନେ କ୍ୟାମେରାକୁ କଣ୍ଟ୍ରୋଲ କରିପାରିବେନି। ଯଦି ଏରିଆ ଆଉ ବ୍ୟାକଗ୍ରାଉଣ୍ଡ ବହୁତ ଭଲ ଅଛି, ଭିଡ଼ିଓ ଆଉ କ୍ୟାମେରା ନିହାତି ହେବ, ସେ ଭଲ ହଉ ଅବା ଖରାପ। ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା ଆଇଲେକ୍ସ, ଯେଉଁଟାକି ଆମେ ଫିଲ୍ମ ଦେଖିବା। ତ ଫିଲ୍ମର ନାଁ ହେଉଛି ରାମ ସେତୁ। ଦେଖନ୍ତୁ, ଲୋକ ଆସିବା ଷ୍ଟାର୍ଟ କରିଦେଲେଣି। ଏବେ ଫିଲ୍ମ ଷ୍ଟାର୍ଟ ହେବ। ଏନ୍ଜୟ। आप लोग राम सेतु डूब कर स्टडी नहीं कर सकते। AP will help you. AP knows Ram Setu like back of hand. मैं गाइड होना थी आपके जर्नी, मेरा फायदा। आपको जो भी हेल्प करता, इस डायरी में लिखता। मैं जब छोटा बच्चा हूँ ना, बर्ड का जैसा फ्लाई करना, वन डे ऐसा हाथ फैला के जब तोड़ो विंडो। ये पक्का संजीवनी ही। ଫିଲ୍ମ ସରିଗଲା। ଏତେ ବି ଭଲ ହେଇନି ଫିଲ୍ମ ରାମ ସେତୁ। ମୁଁ ରେଟିଂ 10 ଆଉଟ୍ ଅଫ୍ 7 ଦେବି। ତ ଚାଲନ୍ତୁ, ଏବେ ଆମେ ଯିବା ଘରକୁ। ତ tata, bye bye, see you later and next ଭିଡ଼ିଓରେ ନିହାତି ଦେଖା ହେବା, କଥା ହେବା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସଣ୍ଡେ ମସ୍ତି ଆମକୁ କେମିତି ଲାଗିଲା, କମେଣ୍ଟ ନିହାତି କରିବେ।